ଆଜି ସୋମବାରରେ ବିନା ପିଆଜ ରସୁଣର ରୋଷେଇ। ମୁଁ ଗାଧ ପାଧ ହେଇକି ବାହାରି ପଡ଼ିଲି ରୋଷେଇ କରି। ମୋ ପୁଅ କହୁଛି, "ମାମା, ମୋ ପାଇଁ କ'ଣ ଆଣିଦେବ? ଡ୍ୟୁଟି ଯାଅନି ତମେ ଜମାରୁ। ମୋତେ ଭଲ ଲାଗୁନି। ମୁଁ ବାବା ପାଖରେ ଖାଲି ରହୁଛି। ମୋତେ କୁଆଡ଼େ ବୁଲେଇ ବି ନଉନ।" ସେ ଛୋଟ ଛୁଆଟା ତ। ଏଠି ମୁଁ କମ୍ପାନୀ ଯିବା ରାସ୍ତାରେ ମନ୍ଦିର ପଡ଼େ। ଆଜି ଯେହେତୁ ସୋମବାର ଥିଲା, ମୁଁ ପୂଜା କରିକିନା। ଏଠି ଦେଖନ୍ତୁ, ଏଇଟା ହେଉଛି ଶିବ ମନ୍ଦିର। ମାନେ ଜାଣିପାରିବେନି କି ଏ ଶିବ ମନ୍ଦିର, ଖାଲି ଲେଖା ହେଇଛି। ଆଗରେ ବୃଷଭ ତ୍ରିଶୂଳ ଅଛି। ତ ଏଇଠି ସବୁ ବୃଷଭ ପାଖରେ ତ୍ରିଶୂଳ, ସବୁ ଦେବାଦେବୀ ପାଖରେ ଆଗରେ ଏମିତି ବୃଷଭ ଥାଏ। ତ ଆମର ଡ୍ୟୁଟି ଛୁଟି ହେଇଗଲା। ଏତେ ଏଇ ଯାକ ସବୁ ସାମାନ ଭାଇ ଯାକ ମୋ ସହିତ କାମ କରୁଛନ୍ତି। ଆପଣମାନେ ତ ଜାଣିଥିବେ, ଗୋଲ୍ଡ ଯେଉଁ ପ୍ରକାର ରେଟ୍ ଅଛି, ମୋଦି ମନା କରିଛି ତ ଗୋଲ୍ଡ କିଣିବା ପାଇଁ। ଏମାନେ ମୋ ସହିତ ମୁଁ ଭିଡ଼ିଓ କଲା ବେଳେ ଆସି କହିଲେ, "ଦିଦି, ଆମକୁ ଟିକେ ଦେଖାଅ।" ତ ସେମାନେ ମୋ ଭିଡ଼ିଓରେ ଆସିଗଲେ। ତ ବହୁତ ଭଲ କ୍ୟୁଟ୍ ପିଲା ଯାକ। ତ ବହୁତ ମଜାମସ୍ତି କରନ୍ତି। ଆମେ ଫେରିଲୁ ତ ବାଟରେ ଗୋଟେ କମ୍ପାନୀ ଘରକୁ ଯିବା ରାସ୍ତାରେ ଗୋଟେ ଗ୍ରୋସରୀ ସପ୍ ପଡ଼ିଥିଲା। କିଛି ଗ୍ରୋସରୀ ସାମାନ ପାଇଁ ମୁଁ ମୋ ଫ୍ରେଣ୍ଡସ୍ ଭିତରକୁ ଯାଇଥିଲୁ ଗ୍ରୋସରୀ କିଛି ଆଣିବା ପାଇଁ। ତ ଏଠି ସବୁ ପ୍ରକାର ମସଲା, ଚାଉଳ, ଡାଲି, ସବୁ ପ୍ରକାର ସାମାନ ଏଠି ମିଳେ। ମାନେ ଛୋଟ ଗ୍ରୋସରୀଟା ତ ବହୁତ ଭଲ ରେଟ୍ରେ ବି ମିଳେ ଏଠି। ତ କିଛି ମସଲା ମୁଁ ଖୋଜୁଛି ଏଠି। ମୋ ଫ୍ରେଣ୍ଡସ୍ ସେପଟେ ମୋ ସାଙ୍ଗ ସିଏ ବିସ୍କୁଟ୍ କ'ଣ ନେବ ସେ ଖୋଜୁଛି। ମୁଁ ଏଠି ପଚାରିଲି, "ଏଇ ଗୁପଚୁପଟା କେତେ?" ତ ସେ କହିଲା 50 ଟଙ୍କା। ମାନେ ଗୋଟେ ପ୍ୟାକେଟ୍ 50 ଟଙ୍କା କହିଲା। ତାହିଁରେ 15ଟା କି 20, 15ଟା ଖଣ୍ଡେ ଥିବ। ସେ ମୋତେ 50 ଟଙ୍କା କହିଲା ଖାଲି ଗୁପଚୁପଟା। ତ ମୋ ଛୁଆକୁ ମୋ ହଜବେଣ୍ଡ ଧରିକି ଯାଇଥିଲେ। ଯେହେତୁ ମୁଁ ଆଜି ଟିକେ ଜଲ୍ଦି ପଳେଇ ଆସେ, 7:30, ସେ 7ଟାରେ ଯାଆନ୍ତି, ମୁଁ 7ଟାରୁ ଘରକୁ ଆସେ। ତ ମୁଁ ବାଟରୁ ମୋ ଛୁଆକୁ ଧରିକିରି ଆସିଲି। ତ ସେ କହିଛି, "ମାମା, ମୋ ପାଇଁ କ'ଣ ଆଣିଦେଇଛ? ମୋ ପାଇଁ ଆଜି ଘରେ କ'ଣ ବନେଇଦେବ?" ତ ସେ ମାସ ଲାଷ୍ଟ ଯେହେତୁ, ସେ ମୁଁ ତା ପାଇଁ ସବୁଦିନ ଚକୋଲେଟ୍ ଧରିକି ଆସେ। ତ ଆଜି ନେଇକି ଆସିନି। ତ ସେ କହେ ମୋ